हेलो हाय फ्रेंड्स, नमस्कार, जय जगन्नाथ। मु मोर यूट्यूब चैनल सीए मनीत क्रिएशन मु आपण माननकु यूट्यूब चैनल मो यूट्यूब चैनल रे आपण माननकु पणसर रेसिपी शेयर करूची। आपण माने पणसर रेसिपी देखि परिबे। मु एबे जाउजी किचन रूम को देखंतु पणसर रे केमिति कौन बनाऊँ पणसर रेसिपी आपन को शेयर करी आपन देखिए। कड़े ताती आसला आम टे तेल पकेबा। तेल टे पकेले आम जो पात्र हलदी और लुण गोलाई देखु एवं देखु कड़े पकईबी 10-15 मिनट छाड़ीद भाजी आसिले बनइबा तरकारी। देखु जो पात्र में आम भाजी पणस देखु पणस हो जाए पात्र को ढाली देल। एबे मसला प्रस्तुति करिथिलो मसला एबे पियाज दबा कड़ाई रे तेल देइजे पियाज दबा। पियाज एमती हल्का टिके गोलाइले तल लगे। एबे हमें टे लुण देव। प्याज भाजी आसला एबे जीरा देवे, कंचा जीरा। अभी कला जीरा देले कला जीरा देखते पियाज भी हो आसला ब्राउन कलर हो आसला पियाज। एबे हमें रसुण अदा एबे हमें रसुण अदा जीरा बाटा देवी।
ଏବେ ଆମେ ଟମାଟୋ ଦେବୁ। ଏବେ ଆମେ କଞ୍ଚା ଲଙ୍କା କାଟିଥିଲୁ ଦେବା ପାଇଁ ଭୁଲି ଯାଇଥିଲି, ଏବେ ଦେଇଦେବି। ପିଆଜ ସାଥିରେ ଦେବା, ପିଆଜ ସାଥିରେ ଦେଇଥିଲେ ଭଲ ହେଇଥାନ୍ତା, ମୁଁ ଏବେ ଭୁଲି ଯାଇଥିଲି ତ ଏବେ ଦେଇଦେବି। ଯେଉଁ ଟାଇମ୍ରେ ଦେଲେ ବି ଚଳିବ କଞ୍ଚା ଲଙ୍କା। ଏବେ ହେଇଆସିଲାଣି, ଏବେ ଆମେ ଧନିଆ ପତ୍ର ଦେବୁ। ଆପଣମାନେ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି, ଆପଣମାନେ ଦେଖନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଗକୁ ମୁଁ କ'ଣ ରେସିପି ନେଇ ଆସିଛି, କ'ଣ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କୁ ସବୁ ସେୟାର କରୁଛି। ଦେଖନ୍ତୁ ପିଆଜ ଭାଜି ଆସିଲାଣି, ଏବେ ଆମେ ଗୋଟେ ଚାମଚ ହଳଦୀ ଲଙ୍କା ଗୁଣ୍ଡ ଦେବୁ। ଏବେ ଆମେ ଯେଉଁ ପାତ୍ରରେ ରଖିଥିଲୁ ଅଳେଇଚ ଲବଙ୍ଗ ତାର ଗୁଣ୍ଡ ଆମେ ଏବେ ଦେବୁ। ଏବେ ଆମେ ପାଣି ଅଳ୍ପ ଦେବୁ ମସଲା ଫୁଟିବା ପାଇଁ। ଦେଖନ୍ତୁ ମସଲା ଫୁଟିବା ପାଇଁ ଛାଡ଼ିଦେବା। ମସଲା ଫୁଟି ଆସିଲେ ଆମେ ରଖିଥିବା ପଣସ ଢାଳିବା। ଏବେ ଆମେ ଯେଉଁ ମସଲା ତ ହେଇଗଲାଣି, ଆମେ ଏବେ ପଣସ ଢାଳିବା। ପଣସ ଆଳୁ ଭଜା ରଖିଥିଲେ ପଣସ ଢାଳିବା। ଏବେ ଆମେ ଦେଖନ୍ତୁ ଗୋଳେଇବା ମସଲା ସହିତ ଏ ପଣସ ଆଳୁ ଭଲସେ ଭାଜି ହେବ। ଏବେ ଭାଜି ହେଇସାରିଲାଣି, ଆମେ ଏବେ ପାଣି ଦେବୁ। ପାଣି ଏବେ ଫୁଟିବା ପାଇଁ ଆମେ ଛାଡ଼ିଦେବୁ 5 ମିନିଟ୍।
ରଖିଦେବେ। ଏବେ ଆମର ପଣସ ତରକାରୀ ହେଇଗଲାଣି। ଏବେ ଆମେ ପାତ୍ରକୁ ଢାଳିଦେବୁ। ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଆପଣମାନେ ସେୟାର କରିବେ, ଗୋଟେ ଲାଇକ୍ ଦେବେ, କମେଣ୍ଟ କରିବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା।